ହାତୀ ମୃତ୍ୟୁ ଏବେ ବନ ବିଭାଗର ନିଦ ହଜାଇବା ସହ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଚଳିତ ବର୍ଷ ବିଜେପି ରେଞ୍ଜ ଓ ବାମେବାରୀ ରେଞ୍ଜ ଆଦିରେ ଚାରିରୁ ଅଧିକ ହାତୀଙ୍କ ମୃତ୍ୟୁ ପରେ ଆଜି ପୁଣି ତେଲକୋଇ ଅଞ୍ଚଳରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଜଗମୋହନପୁର ଫରେଷ୍ଟ ବିଟ୍ ସେଲେଇକେନା ଭାଡ଼ିମରା ସାହି ନିକଟ ଏକ କାଜୁ ବଗିଚା ପାଖ ଚାଷ ଜମିରୁ ଶୁକ୍ରବାର ସକାଳୁ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ହାତୀର ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ହାତୀଟିର ବୟସ ପାଖାପାଖି 40 ବର୍ଷ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ଭୋରୁ ସେଲେଇକେନା ଭାଡ଼ିମରା ସାହି ନିକଟ କାଜୁ ବଗିଚା ପାଖ ଚାଷ ଜମିରୁ ଏକ ବଡ଼ ଦନ୍ତା ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏ ବାବଦରେ ତେଲକୋଇ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ରାଜୁମୁଣ୍ଡା ଓ ଖଜୁର ମୁଣ୍ଡା ନାମକ ଦୁଇଜଣଙ୍କୁ ଗିରଫ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଚାଷ ଜମିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ହାତୀଟିର ଜୀବନ ଯାଇଥିବା ସନ୍ଦେହରେ ଏହି ଦୁଇଜଣଙ୍କୁ ଗିରଫ କରାଯାଇଛି। ପଶୁ ଚିକିତ୍ସାଧିକାରୀ WTI ଜିଲ୍ଲା ପରିଷଦ ସଦସ୍ୟ ରାଜସ୍ୱ ନିରୀକ୍ଷକ SDO ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ବହୁତ ପ୍ରଚେଷ୍ଟା ଗାଁ ଲୋକ ଲୋକ ପ୍ରତିନିଧି ବନ ବିଭାଗ ଆମେ ମିଶିକି ମିଡ଼ିଆ ବି ଆମେ କରୁଛୁ, କିନ୍ତୁ ତା ଭିତରେ ବି କାଲି ରାତିରେ ପ୍ରାୟ 11:00 to 2:00 ଭିତରେ ଅନୁମାନ କରାହଉଛି କି ଏ ଘଟଣା ଘଟିଛି। ସେଥିରେ ଆମେ ଲାଗିଲା କି ଯେହେତୁ କାଲି ଆପଣ ଦେଖିଥିବେ 2 ହାତୀ ମାଡ଼ ହଉଥିଲେ, ସେଥିରୁ ଲାଗିଲା କି ତା ଯୋଗୁଁ ହେଇଥାଇପାରେ। କିନ୍ତୁ ତଦନ୍ତ ଆମର ଜଏଣ୍ଟ ଟାସ୍କ ଫୋର୍ସ ଭୁବନେଶ୍ୱରରୁ ଯେଉଁ ଟିମ୍ ଆସୁଛନ୍ତି 2, ସେମାନେ ବି ଆମେ ତଦନ୍ତ କଲେ ତ କ୍ଲିୟର କଟ୍ ଜଣାପଡ଼ୁଛି କି ଇଲେକ୍ଟ୍ରିକୁସନ୍ ହେଇଯାଇଛି। ଏ ବିଲଟା ଯାହାର ଅଛି ଆଉ ସେଇଟା ଏନକ୍ରୋଚମେଣ୍ଟ ଅଛି ତାର ନାହିଁ, ଜବରଦଖଲ କରିକି ସେ ଯାହା ଚଳାଉଥିଲା, ତ ସେ ଲୋକଟା ୟାକୁ ସୁରକ୍ଷା ଦେବା ପାଇଁ ଚାରିଆଡ଼େ ବାର ମାରିବା ପାଇଁ ହଉ ୟା ଧାନ ସୁରକ୍ଷା ଦେବା ପାଇଁ ତାକୁ କରେଣ୍ଟ ଲଗେଇଛି। ଆଉ ଅବଶ୍ୟ ସେଇଟା ଯେତେବେଳେ ଜାଣିଥିବ ପାଆନ୍ତି ୟା ରାତିରେ ଯେତେବେଳେ ବି ତାକୁ ତାର ଫାର କାଢ଼ିକି ପେକ୍ ପେକ୍ କାଢ଼ିକି ମଧ୍ୟ ଇଆଡ଼େ ସିଆଡ଼େ ଯେଉଁ ଏଭିଡେନ୍ସ ଅଛି ତାକୁ ଲୁଚାଇବାର ମଧ୍ୟ ଚେଷ୍ଟା କରିଛି। ସେ ଯେଉଁ ଲୋକ ଅଛି ତାକୁ ମଧ୍ୟ ବର୍ତ୍ତମାନ ଆମେ ଡିଟେନ୍ କରିଛୁ, ରାଜମୁଣ୍ଡା ଆଉ ଖଜୁରମୁଣ୍ଡା ଦୁଇଜଣଙ୍କୁ। ତ ପ୍ରାୟ 40 ବର୍ଷ ବୟସ ଥିବ ହାତୀର, ବେଲ୍ ଗ୍ରୋନ୍ ଅଫ୍ ମେଲ୍ ଏଲିଫଣ୍ଟ ଥିଲା। ଆଉ ଲୋକମାନଙ୍କୁ ମଧ୍ୟ ଏଇଠି ସଚେତନ ବର୍ତ୍ତମାନ କରାହଉଛି କି ଅର୍ଥରେ ଆପଣଙ୍କ ମାଧ୍ୟମରେ କହୁଛି କ୍ଷତି ହେଉଛି, ତାର କ୍ଷତିପୂରଣ ମଧ୍ୟ ଦିଆହେଉଛି। ଯଦି କେଉଁଠି କମ୍ ପାଇଛି ସମୟରେ ପାଇନାହାନ୍ତି ୟା ଯଦି କିଛି ରିସ୍କ ଆପଣ ଦେଖିପାରୁଛନ୍ତି ଆମକୁ ଜଣାନ୍ତୁ। କିନ୍ତୁ ମୁକ ଜନ୍ତୁକୁ ଆମେ ଯାହାର ଆମେ ସବୁବେଳେ ଗଣେଶ ବୋଲି ପୂଜା କରିବା, ଏଇଠି ଆସିକି ମୁଣ୍ଡିଆ ମାରିବା, ତାକୁ ଆମେ ଏ ବଡ଼ ଅପରାଧ କରିବା ନାହିଁ। ଯେଉଁ ବି ସାହାଯ୍ୟ ସହଯୋଗ ଦରକାର ପଡ଼ିବ ସେଇଟା ଆମେ ଦେବା ପାଇଁ ସବୁବେଳେ ରାଜି, ଆପଣ ମଧ୍ୟ କରୁଛନ୍ତି। କିନ୍ତୁ ଏମିତି ଦୁରାତ୍ମା ୟା ଯେଉଁ ଭୁଲ ସେ ଲୋକ କରିଛି ଏମିତି ଘଟଣା ନ ଘଟୁ, ତଦନ୍ତ ପରେ ଜଣାପଡ଼ିବ। ତା ସାଙ୍ଗରେ ସାଙ୍ଗସାଥି କିଏ ଅଛନ୍ତି, କିଏ ତାକୁ ସହଯୋଗ କରୁଛନ୍ତି ଦୃଶ୍ୟ ଭାବରେ, ସେଟା ମଧ୍ୟ ତଦନ୍ତ କଲେ ଜଣାପଡ଼ିବ। ଅବଶ୍ୟ ପୋଷ୍ଟମର୍ଟମ ବର୍ତ୍ତମାନ ହେଇଛି, ରିପୋର୍ଟ ପରେ ବି କିଛି ଅନୁସନ୍ଧାନ ଆହୁରି ବି ଆସିବ, ତ ସେଇଟା ପରେ ଜଣାପଡ଼ିବ।